ଥରେ ଜଣେ ବ୍ରାହ୍ମଣ ତୀର୍ଥ କରିବା ପାଇଁ ବାହାରିଲେ। ଯିବା ବାଟରେ ଏକ ବଡ଼ ଜଙ୍ଗଲ ଅତିକ୍ରମ କରିବାକୁ ପଡ଼ିଲା। ସେ ଜଙ୍ଗଲରେ କିଛି ବାଟ ଯିବା ପରେ ଦେଖିଲେ ଗୋଟିଏ ବାଘ ଘାସ ଖାଉଛି। ବାଘଟି ହ୍ରଦ କୂଳରେ ବସିଥାଏ। ବାଘଟି ଘାସ ଖାଉଥିବାର ଦେଖି ବ୍ରାହ୍ମଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ଯେ ସବୁବେଳେ ଜୀବଜନ୍ତୁ ମାରି ଖାଇବା କଥା, ସେ ପୁଣି ଘାସ ଖାଉଛି। ପୁଣି ବାଘ ହାତରେ ଏକ ସୁବର୍ଣ୍ଣ କଙ୍କଣ ଧରିଛି। କଙ୍କଣଟିରେ ସୂର୍ଯ୍ୟକିରଣ ପଡ଼ୁଥିବାରୁ ବେଶ୍ ଉଜ୍ଜ୍ୱଳ ଦେଖାଯାଉଛି। ବାଘ ହାତରେ ସୁବର୍ଣ୍ଣ କଙ୍କଣ ଦେଖି ବ୍ରାହ୍ମଣଙ୍କ ମନରେ ଲୋଭ ଜାତ ହେବା ତ ସ୍ୱାଭାବିକ କଥା, କିନ୍ତୁ ବାଘ ପାଖକୁ ଯାଇ ବ୍ରାହ୍ମଣ କଙ୍କଣଟିକୁ ଆଣିବେ କିପରି? ବ୍ରାହ୍ମଣ ମନେ ମନେ ଏହି କଥା ଚିନ୍ତା କରୁଥାନ୍ତି। କିଛି ସମୟ ପରେ ବାଘଟି ବ୍ରାହ୍ମଣକୁ କହିଲା, ହଇରେ ବ୍ରାହ୍ମଣ, ମୁଁ ଏଠାରେ ଘାସ ଖାଉଥିବାର ଦେଖି ତୁ ଆଶ୍ଚର୍ଯ୍ୟ ହେଇଯାଉଛୁ ନା? ତାପରେ ମୋ ପାଖରେ ଥିବା ସୁବର୍ଣ୍ଣ କଙ୍କଣ ଦେଖି ତୋତେ ଆହୁରି ଆଶ୍ଚର୍ଯ୍ୟ ଲାଗୁଥିବ। ମୁଁ ତୋତେ ଏଇ କଙ୍କଣଟି ଦେବାକୁ ଚାହୁଁଛି। ମୋ ପାଖରେ ଏଇ ଜିନିଷଟି ରହି ଲାଭ କ'ଣ? ବରଂ ଜଣେ ମଣିଷକୁ ଏହା ଦାନ କଲେ ଜିନିଷଟି ତା'ର କାମରେ ଆସିବ। ତୁ ମୋ ଠାରୁ ଏହା ଗ୍ରହଣ କର। ମୋତେ ଏକ ହିଂସ୍ର ଜନ୍ତୁ ବୋଲି ଭାବି ତୁ ବୋଧହୁଏ ଭୟ କରୁଥାଇପାରୁ। ମୁଁ ମୋର ଯୁବକ ଅବସ୍ଥାରେ ବହୁ ବନ୍ୟଜନ୍ତୁ ଆଉ ମଣିଷମାନଙ୍କୁ ମାରି ଖାଇଛି। ତେଣୁ ସେଇ ପାପ ପାଇଁ ମୁଁ ମୋର ପ୍ରାଣପ୍ରିୟା ପତ୍ନୀ ଓ ପୁତ୍ରକୁ ହରାଇଥିଲି। ଥରେ ଜଣେ ସାଧୁଙ୍କ ସହିତ ମୋର ପରିଚୟ ହେଲା। ସାଧୁ ଜଣକ ମୋତେ ଶିକାର କରିବାକୁ ବାରଣ କଲେ। ସାଧୁ ମହାତ୍ମାଙ୍କ ଉପଦେଶ ମାନି ମୁଁ ନିରାମିଷାଶୀ ପାଲଟି ଯାଇଛି। ପ୍ରତିଦିନ ମୁଁ ଏହି ନଦୀରେ ଗାଧୋଇ ସାରି ନଦୀ କୂଳରେ ଥିବା ଘାସକୁ ଖାଏ। ବୋଧହୁଏ ସେଇଥିପାଇଁ ମୋର ଦାନ୍ତ ଏବଂ ପଞ୍ଝାଗୁଡ଼ିକ ନଷ୍ଟ ହୋଇଗଲାଣି। ମୋ କଥା ଶୁଣି ସାରିବା ପରେ ତୁ ତଥାପି ମୋତେ ବିଶ୍ୱାସ କରିପାରୁନୁ? ଦୟାକରି ମୋତେ ତୁ ବିଶ୍ୱାସ କର। ମୋ ଠାରୁ ଏହି ସୁବର୍ଣ୍ଣ କଙ୍କଣୀକୁ ନେଇ ତୁ ତୋ ପତ୍ନୀକୁ ଦେଇଦେବୁ। ତଥାପି ମଧ୍ୟ ବ୍ରାହ୍ମଣ ବାଘର କଥାକୁ ବିଶ୍ୱାସ କରିପାରିଲା ନାହିଁ। ବିଶ୍ୱାସ ଜନ୍ମାଇବା ପାଇଁ ବାଘଟି ବ୍ରାହ୍ମଣକୁ କହିଲା, ହେ ବ୍ରାହ୍ମଣ, ତୁ ଆଜି ପର୍ଯ୍ୟନ୍ତ ଜୀବନର ମାୟା ଛାଡ଼ିପାରିନୁ। ଜୀବନ କ୍ଷଣସ୍ଥାୟୀ, ତଥାପି ମଧ୍ୟ ମନୁଷ୍ୟଠାରୁ ଆରମ୍ଭ କରି ଜୀବଜନ୍ତୁଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏହା ଅତ୍ୟନ୍ତ ମୂଲ୍ୟବାନ। ମୁଁ ଜାଣିପାରୁଛି ତୁ ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ। ଏହି ସୁବର୍ଣ୍ଣ କଙ୍କଣଟି ନିଶ୍ଚୟ ତୋର ଦରକାରରେ ଆସିବ। ଲୋକେ କହନ୍ତି ବ୍ରାହ୍ମଣ ଉଚ୍ଚ ଜାତି, ସେମାନଙ୍କୁ ଦାନ ଦେଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି, କାରଣ ଭଗବାନଙ୍କ ସହ ସେମାନଙ୍କର କୁଆଡ଼େ ସିଧା ସମ୍ପର୍କ ଅଛି ବୋଲି ସ୍ୱୟଂ ବ୍ରାହ୍ମଣମାନେ ହିଁ କୁହନ୍ତି। ସାଧାରଣ ଲୋକକୁ ଦେବା ଅପେକ୍ଷା ତୋତେ ଦେଲେ ଭଗବାନ ଅଧିକା ଖୁସି ହେବେ। ବାଘର କଥା ଶୁଣି ବ୍ରାହ୍ମଣ ସଙ୍ଗେ ସଙ୍ଗେ କହିଲା, ଦେଖ, ତୁମେ ଏହାକୁ ଅନ୍ୟ କାହାକୁ ଦାନ କରିବା ଦରକାର ନାହିଁ। ତୁମର କଥାବାର୍ତ୍ତା ଶୁଣିବା ପରେ ମୋର ତୁମ ପ୍ରତି ଅବିଶ୍ୱାସ ଥିଲେ ମଧ୍ୟ କିଛି କିଛି ବିଶ୍ୱାସ ଜାତ ହେଉଛି। ଏହାପରେ ବାଘ କହିଲା, ହଇରେ ବ୍ରାହ୍ମଣ, ପ୍ରଥମେ ତୁ ନଦୀରେ ସ୍ନାନ କରି ଆସିବା ପରେ ମୁଁ ତୋତେ ଏହାକୁ ଦାନ କରିବି। ବ୍ରାହ୍ମଣ ତ ମନ ଭିତରେ ବାଘକୁ ଅବିଶ୍ୱାସ କରୁଥାଏ। ତେବେ ସେ ଚିନ୍ତା କଲା, ବୁଢ଼ା ବାଘଟି ତ ତାହାର କିଛି କ୍ଷତି କରିପାରିବନି। ତେବେ ସେ ନଦୀରେ ବୁଡ଼ଟାଏ ମାରି ସାରିବା ପରେ ଦେଖିବା କ'ଣ ହେଉଛି। ଏହା ଭାବି ସେ ସଙ୍ଗେ ସଙ୍ଗେ ନଦୀକୁ ଗାଧୋଇବା ପାଇଁ ଚାଲିଲା। ଧୀରେ ଧୀରେ ନଦୀରେ ପ୍ରବେଶ କଲା। ମାତ୍ର ଏ କ'ଣ, ନଦୀର ବୁଡ଼ଟିଏ ମାରି ଉଠିବା ପରେ ଦେହ ସାରା ପଙ୍କ କାଦୁଅ ବୋଳି ହୋଇଯାଇଛି। ଦେହ ଏତେ ଭାରି ହୋଇଯାଇଛି ଯେ ଗୋଡ଼ ଉଠାଇ ଚାଲିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ବାଘଟି ତ ସୁଯୋଗ ଅପେକ୍ଷାରେ ଥାଏ। ସେ ଯେମିତି ବ୍ରାହ୍ମଣର ଏଭଳି ଅବସ୍ଥା ଦେଖିଲା, ସଙ୍ଗେ ସଙ୍ଗେ ତା ଉପରକୁ ଝାମ୍ପ ମାରି ନଖ ଦାନ୍ତ ନଥାଇ ମଧ୍ୟ ତାକୁ ଖଣ୍ଡିଆ ଖବର କରି ମାରିଦେଲା। ତେଣୁ କଥାରେ କୁହାଯାଇଛି, ବିଦ୍ୱାନ ପୁତ୍ର, ଶୃଙ୍ଖଳିତ ପତ୍ନୀ, ପ୍ରଜାମାନଙ୍କୁ ସୁଶାସନ ପ୍ରଦାନ କରୁଥିବା ରାଜା, କଥା କହିବା ପୂର୍ବରୁ ଚିନ୍ତା କରୁଥିବା ବ୍ୟକ୍ତି, ହଜମ ହେଉଥିବା ଖାଦ୍ୟ ଏବଂ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଶତବାର କାର୍ଯ୍ୟ ସମ୍ପର୍କରେ ଚିନ୍ତା କରୁଥିବା ବ୍ୟକ୍ତି କଦାପି ବିପଦର ସମ୍ମୁଖୀନ ହୁଏ ନାହିଁ। ତେବେ ବ୍ରାହ୍ମଣଟି ଯଦି ଲୋଭର ବଶବର୍ତ୍ତୀ ନ ହୋଇ କିଛି ସମୟ ଚିନ୍ତା କରିଥାନ୍ତା, ତାହେଲେ ତାକୁ ମୃତ୍ୟୁବରଣ କରିବାକୁ ପଡ଼ିନଥାନ୍ତା। କଥାରେ ଅଛି ପରା, ଲୋ ପାପ, ପାପରୁ ମୃତ୍ୟୁ।